ଭିତରକୁ ଯିବେ। ତେଣୁ ଏଇ ମହାପ୍ରଭୁ ଭିତରକୁ ଯିବା ଭିତରେ ଆଉ ଆମେ ତ କ'ଣ ଆଜି ମନ ଦୁଃଖ ଅବଶ୍ୟ କାହାର, କାହା ମନ ଦୁଃଖ ଆଜି? ମହା ଭକ୍ତଙ୍କ ମନ ଦୁଃଖ ନୁହଁ, ବେଶୀ ମହାପ୍ରଭୁଙ୍କ ମନ ଦୁଃଖ। ନାଇଁ, ଭକ୍ତଙ୍କ ମନ ଦୁଃଖ। ରଥ ଆଜି ମାନେ ରଥ ଆଖିରେ ଲୁହ, ଆଜି ରଥ ଆଖିରେ ଲୁହ, ଭକ୍ତଙ୍କ ଆଖିରେ ବି ଲୁହ ଯେ ପ୍ରଭୁଙ୍କ ସାଙ୍ଗେ ଏତେ ଲୀଳା ଖେଳା କେମିତି ମାସେ ପଳେଇଲା। ଆଉ ବାହାରେ ରହୁଥିଲେ ବହୁ ଚୁଡ଼ା ଘସା ରସଗୋଲା ଆଡୁ ସାଡୁ ସବୁ ଖାଇ ଖାଇକିରି ବେଳ ପଳଉଥିଲା। ଏଇନା ମହାପ୍ରସାଦ ପାଇଁ 4 ଘଣ୍ଟା ଠିଆ ହେଇଥ କାଲିଠୁ। ତେବେ ଯାହା ବି ହଉନା କାହିଁକି ମହାପ୍ରଭୁ ଭିତରକୁ ଯିବେ, ତାଙ୍କ କର୍ମ କରିବେ। ମହାଲକ୍ଷ୍ମୀ ମନ ଖୁସି, ମହାପ୍ରଭୁ ମନ ଦୁଃଖ, ଯାହା ହଉ କିନ୍ତୁ ସୁଖ ଦୁଃଖ ତ ଲାଗି ରହିଛି। ଏଇ ଭାବକୁ ଆମେ ଆଗକୁ ଆଗେଇ ନବା। ଚାରି ଦେଉଳ ଠାରେ ପ୍ରସାଦ ଲାଗି ସେଠି ଘସା ବିଡ଼ିଆ ମଣୋହି ବନ୍ଦାପନା ଏସବୁ ନୀତି ରହିଛନ୍ତି। ଜଗମୋହନ ଠାରେ ମଧ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ତୁମ୍ଭ ଶ୍ରୀ ଛାମୁରେ ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ହେ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଦ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମରା ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ନୀଳାଦ୍ରି ବିଜୟର ସିଧା ପ୍ରସାରଣରେ ନୀଳାଦ୍ରି ବିଜୟର ଦର୍ଶନ। ଚାରମାଳ ବନ୍ଧା ଚାଲିଛି, ସରିନାହାନ୍ତି ଚାରମାଳ ବନ୍ଧା। ଚାରମାଳ ବାନ୍ଧିବା ପାଇଁ ଅନେକ ସମୟ ଲାଗିଥାଏ। ଏ ମୋର ବାପା ମା ଭାଇ ଭଉଣୀମାନେ, କଥା ପ୍ରବାହ ଜାରି ରହିଛି। ବିଜ୍ଞ ପ୍ରବଚକମାନଙ୍କର ମୁଖରୁ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ କଥା, ମଙ୍ଗଳମୟ କଥାକୁ ଶ୍ରବଣ କରୁଥିଲେ ଟିକିଏ ପୂର୍ବରୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖରୁ। ଏବେ ଦର୍ଶନ କରୁଛନ୍ତି ଦେବୀ ସୁଭଦ୍ରାଙ୍କର ଦର୍ପ ଦଳନ ରଥର ଦୃଶ୍ୟକୁ ମାଙ୍କୁ ଅତି ସ୍ପଷ୍ଟ ଭାବରେ ଦର୍ଶନ କରୁଛେ। ଆଜି ରସଗୋଲା ଭୋଗ, ନୀଳାଦ୍ରି ବିଜୟ, ମହାପ୍ରଭୁ ଆଜି ତାଙ୍କର ଯାତ୍ରାକୁ ସମ୍ପନ୍ନ କରି ରତ୍ନ ସିଂହାସନ ମଣ୍ଡନ କରିବେ। ଏପଟେ ବଡ଼ଦାଣ୍ଡରେ ବିପୁଳ ସଂଖ୍ୟାରେ ଭିଡ଼ ଦେଖନ୍ତୁ। ଏପଟେ ଚାରମାଳର ଯେଉଁ କତା ଦଉଡ଼ିରେ ବାନ୍ଧୁଛନ୍ତି ତାକୁ କିପରି ଭାବରେ ଗଣ୍ଠି ପକାଉଛନ୍ତି ଇଏ ଆପଣମାନେ ଅତି ସୁନ୍ଦର ଭାବରେ। ଏଠି ଚାରମାଳ ପ୍ରାୟ ବନ୍ଧା ସରିଛି ଅନ୍ତିମ ପର୍ଯ୍ୟାୟରେ। ଦେଖନ୍ତୁ ଚାରମାଳ ବନ୍ଧା ସରିଛି, ବର୍ଷା ହେଉଛି, ସେ ବର୍ଷା ପାଣି ଟୁପୁରୁ ଟାପୁରୁ ବରଷା ପଡୁଛି। ଲୋକେ କହନ୍ତି ଦେଖରେ ବରଷା ନୁହଇ ସୁଧା ବୃଷ୍ଟି ହୋଇ। ଦେବତାମାନେ ଆଜି କ'ଣ କି ପୁଷ୍ପ ସୁଧା ଅମୃତ ବୃଷ୍ଟି କରୁଛନ୍ତି, କାରଣ ଇଏ ଯାତ୍ରା ଆରମ୍ଭରୁ ବର୍ଷା ଏବଂ ଇଏ ଯାତ୍ରା ସରିବ ବର୍ଷାରେ ନାହିଁ। ଆଜି ମୂଷଳ ଧାରାରେ ବର୍ଷିଛି ବର୍ଷା ପାଣି। ତ ଇଏ ତ ବର୍ଷାର ଯାତ୍ରା ଇଏ, ସେଇଥିପାଇଁ ତାକୁ ପ୍ରାବୁଡ଼ ରାସ ନାହିଁ। ଇଏ ପ୍ରାବୁଡ଼ ଶବ୍ଦର ଅର୍ଥ କ'ଣ? ବର୍ଷା, ବର୍ଷା। ତ ଆପଣମାନେ ଦେଖନ୍ତୁ ରଥତ୍ରୟ ଅତି ସୁନ୍ଦର ଭାବରେ ବିଦ୍ୟମାନ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ଏବଂ ଏପଟେ ଯେଉଁ ଗଳି କନ୍ଦି ଆଜି ଦେଖିବେ ଭିଡ଼, ଆଜି ପ୍ରବଳ ଭିଡ଼। ଦୋଳମଣ୍ଡପ ସାହିର ଇଏ ମାର୍ଗ। ଏପଟେ ଦେବୀ ଦର୍ପ ଦଳନ, ଦେବୀ ରଥ ଦର୍ପ ଦଳନ ରଥର ଆମେ ମୂର୍ଦ୍ଧାଦେଶକୁ ଦେଖୁଛେ। ଓଲଟା ଶୁଆ, ସ୍ୱାପନ୍ନ ଦୁଃସ୍ୱାପନ୍ନ ଏବଂ ସୁନ୍ଦର ରମ୍ଭା ବୃକ୍ଷର ଅତି ସୁନ୍ଦର ଭାବରେ ଚିତ୍ରଣ ଏବଂ ତା ତଳକୁ ପଦ୍ମ, ତା ତଳକୁ ମଧ୍ୟ ଆମେ ନାନା ପ୍ରକାରର ଚିତ୍ର ବିଚିତ୍ର ଆବରଣରେ ଆମେ ଦେଖିପାରୁଛେ। ମତ୍ସ୍ୟ ରମ୍ଭାଫଳ ବୃକ୍ଷ ଅତି ସୁନ୍ଦର ଭାବରେ ସୁସଜ୍ଜିତ ଏହି ଦିବ୍ୟ ରଥ। ସତେ ଯେପରି ମଉଳି ପଡ଼ିଛି କି ରଥର ମନ ଦୁଃଖ କାହିଁକି? କାରଣ ଯାତ୍ରା ସରିଲା, ପୁଣି ଆର ବର୍ଷକୁ, ପୁଣି ଆର ବର୍ଷକୁ ନାଇଁ ତ ରଥଯାତ୍ରା ସରିଲା ମହାପ୍ରଭୁଙ୍କର। ଆଉ କିଛି ସମୟ ଭିତରେ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ଯିବେ, ରତ୍ନ ସିଂହାସନ ମଣ୍ଡନ କରିବେ। ତ ମହାପ୍ରଭୁଙ୍କର ଏପଟେ ଦେବୀ ସୁଭଦ୍ରାଙ୍କର ଦେଖନ୍ତୁ ଚାରମାଳ ବନ୍ଧା ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଦେଖୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଇଏ ଆଜି କ'ଣ କି ଆଜି ଲକ୍ଷ୍ମୀ ନାରାୟଣ କଳି। ଆଜି ଲକ୍ଷ୍ମୀ ନାରାୟଣଙ୍କ ଭିତରେ, ଆଜି ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଆଜି କଳି ହେବ। ଜଗନ୍ନାଥ ମହାଲକ୍ଷ୍ମୀଙ୍କ ଭିତରେ ଏ ସୁନ୍ଦର କଥା ଆଜି, ଆଜି ନୀଳାଦ୍ରି ବିଜେ। ଆଜ୍ଞା ବଡ଼ ଦିଅଁ, ବଡ଼ ଠାକୁର ଆମ କାଳିଆ ସାଆନ୍ତେ। ସତରେ ଆଜ୍ଞା ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ଇଏ ବିଶ୍ୱରେ ସବୁଠୁ ନିଆରା। କାଳିଆ ସାଆନ୍ତଙ୍କ ବିଷୟରେ ଜାଣିବା ପାଇଁ ସମସ୍ତେ ଇଚ୍ଛା କରନ୍ତି। କାଳିଆ ସାନ୍ତଙ୍କର ନାଁ ଶୁଣିଲେ ରୋଗୀର ରୋଗ ଭଲ